ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଛେଳି ଡରେ ପାଣିକି। ତାହେଲେ ଆସନ୍ତୁ ଶୁଣିବା। ଗ୍ରୀଷ୍ମ ଋତୁର ଢୁ ଢୁ ଖରାବେଳଟାରେ ଗୋଟିଏ ଛେଳି ଶୋଷରେ ଆଉଟୁ ପାଉଟୁ ହୋଇ ପାଣି ସନ୍ଧାନରେ ଚାଲିଥାଏ। କିଛି ବାଟ ଗଲା ପରେ ସେ ଗୋଟିଏ ହରିଣକୁ ଭେଟିଲା। ଛେଳି କହିଲା, ହରିଣ ଭାଇ, ହରିଣ ଭାଇ, ଏଇ ଆଖପାଖରେ କେଉଁଠି ପାଣି ଟୋପେ ମିଳିବ କି? ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ହରିଣ କହିଲା, ହଁ ଛେଳି, ଅଳ୍ପ ଦୂରରେ ଗୋଟିଏ ପୋଖରୀ ଅଛି, ସେଠିକୁ ଯାଅ, ପାଣି ପିଇ ଦେଇ ଆସିବ। ମୁଁ ମଧ୍ୟ ସେଠୁ ପାଣି ପିଇ ସାରି ଏବେ ଫେରୁଛି। ଏହା କହି ହରିଣ ତା ବାଟରେ ପଳେଇଗଲା। ଆଉ ଛେଳି ଅଳ୍ପ ଦୂର ଗଲା ପରେ ପୋଖରୀଟିଏ ଦେଖି ବହୁତ ଖୁସି ହୋଇଗଲା। ମନେ ଭରି ପେଟେ ପାଣି ପିଇଲା। ଏତେ ସୁନ୍ଦର ସ୍ୱଚ୍ଛ ପାଣି ଦେଖି ଛେଳିକୁ ଗାଧୋଇବାକୁ ଇଚ୍ଛା ହେଲା। ସେ କହିଲା, ଆରେ ବାଃ, କେତେ ସୁନ୍ଦର କାଚ କେନ୍ଦୁ ପରି ପାଣି ମ! ଯାଉଛି, ମନ ଭରି ଗାଧୋଇ ପଡ଼େ। ଛେଳି ତ ମଜା ନେଇ ଗୋଡ଼ ହାତ ବାଡ଼େଇ ଗାଧୋଉଥାଏ। ଏତିକି ବେଳେ ଗୋଟିଏ ମାଛ ଦେହରେ ତାର ଗୋଡ଼ଟା ଜୋରରେ ପିଟି ହୋଇଗଲା। ମାଛଟି ରାଗିଯାଇ ଛେଳିର ଗୋଡ଼କୁ ଖୁବ୍ ଜୋରେ କାମୁଡ଼ି ଦେଲା। ଛେଳି ଚମକି ପଡ଼ିଲା। ସେ ଡରିଯାଇ କୂଳ ଉପରକୁ ଉଠି ଆସିଲା ଆଉ କହିଲା, ବାବାରେ ବାବା, ଏ ପାଣି ଭିତରେ ଗୋଟିଏ ରାକ୍ଷସ ଅଛି ନା କ'ଣ? ଆଉ ମୋ ଗୋଡ଼କୁ ଏତେ ଜୋରେ କାମୁଡ଼ି ଦେଲା। ଯଦି ମୁଁ ପାଣି ଉପରକୁ ଚାଲି ନ ଆସିଥାନ୍ତି, ତାହେଲେ ତ ସେ ମୋତେ ପୁରାପୁରି ମାରି ଖାଇଯାଇଥାନ୍ତା। ନା ନା, ଆଉ କେବେ ଜୀବନରେ ପାଣି ଭିତରେ ପଶିବିନି। ଆଉ ସେଇ ଦିନଠାରୁ ଛେଳିମାନେ ପାଣିକି ଦେଖିଲେ ଡରନ୍ତି। କାହାଣୀଟି କେମିତି ଲାଗିଲା ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଲାଗିଥିବ। ଏବେ ରହୁଛି, ଜୟ ଜଗନ୍ନାଥ।